ଜଣେ ବ୍ୟକ୍ତିକୁ ଯେତେବେଳେ ତା ଅପରାଧର ଦଣ୍ଡ ମିଳେ ତ କେବେ କେବେ ସେହି ନ୍ୟାୟକୁ ଦେଖି ଆମ ମନକୁ ବହୁତ କଷ୍ଟ ହୁଏ। ହୃଦୟରେ ଉଙ୍କିମାରେ ଅସୁମାରୀ ପ୍ରଶ୍ନ। ଯେତେବେଳେ ଅପରାଧ ହୋଇଥିଲା ସେତେବେଳେ ସେ ଭିନ୍ନ ଥିଲେ, ତାପରେ ସେ ବ୍ୟକ୍ତି ବହୁତ ପଶ୍ଚାତାପ କଲେ, ଅନୁତପ୍ତ ହେଲେ, ନିଜକୁ ସେ ବହୁତ ପରିବର୍ତ୍ତନ କଲେ। ତଥାପି ତାଙ୍କୁ ଏତେ କଠୋର ଦଣ୍ଡ କାହିଁକି ମିଳିଲା? କିନ୍ତୁ ଯେଉଁଠାରେ ଆଘାତ ହୁଏ ସେଠାରେ ପ୍ରତିଘାତ ବି ତ ହୁଏ। ଯେମିତି କର୍ମ ସେମିତି ହିଁ ଫଳ। ଯେଉଁ ବିହନ ବୁଣିବେ ସେହି ଫସଲ ହିଁ ତ ହେବ, ଆଉ ସେହି ଫସଲକୁ ହିଁ ଅମଳ କରିବେ, ପରିଶେଷରେ ତାକୁ ହିଁ ଖାଇବେ। ଯଦି କାହାକୁ ସ୍ନେହ ଦେବେ ତ ସ୍ନେହ ପାଇବେ, ଆଦର କରିବେ ତ ଆଦର ପାଇବେ। କାହାକୁ ଅପମାନ କଲେ ସମ୍ମାନ କେମିତି ପାଇବେ? କେବେ ପାଇବେନି। ଯଦି କାହାକୁ ଭଲ ପାଇବା ଦେବେ ସୁଖ ପ୍ରାପ୍ତ ହେବ। ଯଦି କାହାକୁ ହତ୍ୟା କରିବେ ତ ମୃତ୍ୟୁଦଣ୍ଡ ଅବଶ୍ୟ ମିଳିବ। ଯେମିତି କର୍ମ କରିବେ ସେମିତି ହିଁ ନ୍ୟାୟ ପାଇବେ। ତେବେ କ'ଣ ପ୍ରାୟଶ୍ଚିତ ଓ ପଶ୍ଚାତାପର କୌଣସି ମୂଲ୍ୟ ନାହିଁ? ହଁ ଅଛି, ଅବଶ୍ୟ ମୂଲ୍ୟ ଅଛି। ପ୍ରାୟଶ୍ଚିତ ଓ ପଶ୍ଚାତାପ ମନୁଷ୍ୟ ଆତ୍ମାକୁ ବଳବାନ କରେ। ଆସୁଥିବା ଦଣ୍ଡକୁ ସ୍ୱୀକାର କରିବାକୁ ମନୁଷ୍ୟକୁ ପ୍ରସ୍ତୁତ କରେ। ତେବେ ବିନା ପ୍ରାୟଶ୍ଚିତରେ ଦଣ୍ଡ ସ୍ୱୀକାର କରିବାର କୌଣସି ମୂଲ୍ୟ ଅଛି? ନିଜକୁ ପଚାରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଜିର ବାର୍ତ୍ତା, ବୃକ୍ଷକୁ ଆଦର୍ଶ ମାନିକି ଚାଲିବେ ତ କେବେ କାହାର କ୍ଷତି ବା ଅପରାଧ କରିବେନି। ବୃକ୍ଷ ଉପରକୁ ସମସ୍ତେ ପଥର ମାରନ୍ତି ନା, କିନ୍ତୁ ପ୍ରତିବଦଳରେ ବୃକ୍ଷ କ'ଣ ପଥର ମାରେ? ନା, ସେ ଓଲଟା ଫୁଲ ଓ ଫଳ ଦେଇଥାଏ, ତା ସାଥୀକୁ ଛାଇ ବି। ହେଇପାରିବେ ତ ବୃକ୍ଷ ପରି ହୁଅନ୍ତୁ, ଆପଣଙ୍କ ଜୀବନ ସାର୍ଥକ ହୋଇଯିବ।